ନାସାରେ କମାଲ ଦେଖାଇବେ ଓଡ଼ିଆ ପିଲା। 19 ବର୍ଷରୁ କମ୍ ବର୍ଗରେ ଓଡ଼ିଶାର ବଛା ବଛା 10 ଜଣ ଛାତ୍ରଛାତ୍ରୀଙ୍କୁ ନାସା ଯିବାକୁ ମିଳିଛି ବଡ଼ ସୁଯୋଗ। ଛାତ୍ରଛାତ୍ରୀମାନେ ନିଜ ହାତରେ ପ୍ରସ୍ତୁତ ରୋବଟକୁ ଏକ୍ସପ୍ଲୋରେସନ୍ ରୋବର୍ ଚ୍ୟାଲେଞ୍ଜରେ କରିବେ ଉପସ୍ଥାପନା। ଏହି ହେଉଛି ସେହି ରୋବଟ ଯାହା ପ୍ରସ୍ତୁତ ହୋଇଛି ସାଇକେଲ ଚକା, ଅଟୋ ଓ କାର୍ରେ ବ୍ୟବହାର ଯନ୍ତ୍ରପାତିକୁ ନେଇ। ଏହି ରୋବଟ ନିର୍ମାଣକୁ 4 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ଆଉ ଏହି ରୋବଟର ବିଶେଷତ୍ୱ ହେଉଛି ମହାକାଶକୁ 2 ଜଣ ବୈଜ୍ଞାନିକଙ୍କୁ ନେବା ଆଣିବାରେ ଏହା ସହାୟକ ହେବ। ତେବେ ନାସାର ଏହି ଚ୍ୟାଲେଞ୍ଜରେ ଭାଗ ନେବାକୁ ଅନୁମତି ମିଳିବା ପରେ ଏହି ଟିମ୍ରେ ଥିବା ଛାତ୍ରଛାତ୍ରୀଙ୍କ ଦେଖିବାକୁ ମିଳିଛି ଢେର ଉତ୍ସାହ। ଯେମିତି ଏଇଠି ପୃଥିବୀରେ ଯେମିତି ଲୋକମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଗୋଟେ ଭେହିକଲ୍ ଦରକାର, ଗୋଟେ ଗାଡ଼ି ଦରକାର, ସେଥିପାଇଁ ମାର୍ସ କିମ୍ବା ମୁନ୍କୁ ଗଲେ ବି ଆଷ୍ଟ୍ରୋନଟ୍ମାନଙ୍କୁ ସେଇଟା ଦରକାର ପଡ଼ିବ। ତ ନାସାର ଗୋଟେ ଆର୍ଟେମିସ୍ ମିଶନ୍ ହେଉଛି ଯେଉଁଥିରେ କି ଫର୍ଷ୍ଟ ୱମେନ୍ ଆଣ୍ଡ ନେକ୍ସଟ ମ୍ୟାନ୍ ଯାଉଛନ୍ତି ଆଣ୍ଡ ଟୁ ମୁନ୍ ଆଣ୍ଡ ଦେ ନିଡ୍ ଅ ରୋଭର୍ ଫର୍ ଦ୍ୟାଟ୍। ତ ଏଇ ରୋଭର୍ଟା ଏଇ ରୋଭର୍ଟାକୁ 2 ଜଣ ଲୋକ ଚଲେଇବେ ଯେଉଁଟା କି ଆଷ୍ଟ୍ରୋନଟ୍ମାନେ ଚଲେଇବେ। ତ ଆମ ଟିମ୍ ଏଇ ରୋବର୍ଟାକୁ ବନାଉଛି ତାକି ଆମେ ଏହାକୁ ହଞ୍ଜବେଲ୍ ଆଲାବାମା ନେଇକି ଯିବୁ। ଆଉ ସେଇଠି କିଛିଟା ଏକ୍ଜୋପ୍ଲାନେଟାରୀ ଲାଇକ୍ ଲ୍ୟାଣ୍ଡସ୍କେପ୍ସ ଥିବ ଯେଉଁଟାକି ଟେରେନ୍ସ ଥିବ, ଟେଷ୍ଟ ଟାଇପ୍ର ଟେରେନ୍ସ ଥିବ। ଆମ ରୋବର୍ଟା ଯାଇକି ସେଇଠି ରେସ୍ କରିବ, କମ୍ପିଟ୍ କରିବ ଅନ୍ୟ ଟିମ୍ସଙ୍କ ସାଙ୍ଗରେ। ଆମକୁ ଅଗଷ୍ଟରୁ ଲେଟର୍ ଆସିଯାଇଥିଲେ କି ଆମେ ନାସା ପାଇଁ ସିଲେକ୍ଟ ହୋଇଯାଇଛୁ। ଆମେ ସେ ଅଗଷ୍ଟ ମାସରୁ ଲାଗିଛୁ, ଅଗଷ୍ଟ ମାସରୁ ହେଇକି ଫେବୃଆରୀ 6 ମାସ ଅଲମୋଷ୍ଟ ହୋଇଯାଉଛି, 6 ମାସରୁ ଲାଗିଛୁ ଆଣ୍ଡ ଏବେ ଅଲମୋଷ୍ଟ ସରିଯାଇଛି। ଆଣ୍ଡ ବହୁତ ଖୁସି ଲାଗୁଛି, ଅଲମୋଷ୍ଟ ସରିଗଲାଣି ସବୁ କାମ, ଏପ୍ରିଲରେ ନାସା ଯିବୁ। ବହୁତ ଖୁସି ଅଛି, ଗୋଟେ ମିଡ଼ିଲ କ୍ଲାସ୍ ଫ୍ୟାମିଲିରୁ ଆମର ଟିମ୍ରେ ବହୁତ ଜଣ ଅଛନ୍ତି, ବହୁତ ସାରା ବ୍ୟାକ୍ଗ୍ରାଉଣ୍ଡରୁ ଆସିଛନ୍ତି, ଆପଣ ତ ତାଙ୍କ ବିଷୟରେ ଶୁଣିବେ। ସେମାନେ ବହୁତ ଗରିବ ଫ୍ୟାମିଲିରୁ ଆସିକି ଆମେ ଯିବୁ ନାସା, ବହୁତ ବଡ଼ କଥା ଆମ ପାଇଁ। ଅନ୍ୟପଟେ ଏହି ପ୍ରୋଜେକ୍ଟରେ ଡାଇରେକ୍ଟର ଭାବେ ଦାୟିତ୍ୱ ନେଇଛନ୍ତି 42 ମୌଜାର ଅନିଲ ପ୍ରଧାନ। ଦୀର୍ଘ ବର୍ଷ ଧରି ଅନିଲ ନିଜର ଏକ ଟିମ୍ ପ୍ରସ୍ତୁତ କରି ନାସା ପଠାଇବା ପାଇଁ ଲକ୍ଷ୍ୟ ରଖିଥିଲେ। ଆଉ ଏହାରି ମଧ୍ୟରେ ନାସାର ହ୍ୟୁମାନ ଏକ୍ସପ୍ଲୋରେସନ୍ ରୋଭର୍ର 2024 ଚ୍ୟାଲେଞ୍ଜ ପାଇଁ ମିଳିଥିବା ବଡ଼ ସୁଯୋଗକୁ ହାତଛଡ଼ା କରିନଥିଲେ। ଏହି ଚ୍ୟାଲେଞ୍ଜ ପାଇଁ ଅନିଲ ରିନା, କୈଳାସ ଜାହ୍ନଭୀଙ୍କ ଭଳି 10 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିଲା। ବର୍ଷେ ଧରି ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେବା ପରେ ଅନିଲଙ୍କ ଏହି ପ୍ରୋଜେକ୍ଟ ଏବେ ବାସ୍ତବ ରୂପ ନେଇଥିବା ଦେଖିବାକୁ ମିଳିଛି। ଆମେ ବହୁତ ଖୁସି ଏଜେନ୍ସିରୁ। ଗତ 5 ବର୍ଷ ଧରି ମୁଁ ଏ ସ୍ୱପ୍ନଟା ଦେଖୁଥିଲି, କେମିତି ଓଡ଼ିଶାରୁ ପିଲାମାନଙ୍କୁ ନାସା ରୋଭର୍ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରାଇବା, କେମିତି ସେମାନେ ସେ ଚ୍ୟାଲେଞ୍ଜ ପାଇଁ ସିଲେକ୍ଟ ହେବେ, ତ ଏଇଟା ବହୁତ ଦିନ ସ୍ୱପ୍ନ ମୁଁ ଦେଖୁଥିଲି। ଏଇ ବର୍ଷ ଆମେ ପ୍ୟାଣ୍ଡେମିକ୍ ଯେତେବେଳେ ଷ୍ଟାର୍ଟ ହେଲା ଗତ ବର୍ଷ 2020ରେ, ଆମେ ଚିନ୍ତା କଲେ କି କେମିତି ଏଇ ଟିମ୍ଟାକୁ ଏବେ କ୍ରିଏଟ୍ କରାଯାଉ। ଆମେ ଆପ୍ଲିକେସନ୍ସଟା ଓପନ୍ କରିଥିଲେ, 800ଟା ଆପ୍ଲିକେସନ୍ସ ଅଲ୍ ଓଭର୍ ଓଡ଼ିଶାରୁ ଆମ ପାଖକୁ ଆସିଲା, ଯାହାଦ୍ୱାରା କି ପିଲା ଗାଁ ଗଳିଠୁ ନେଇକି ସହର ସବୁଆଡ଼ୁ ଆମର ପିଲା ଆପ୍ଲାଏ କରିଥିଲେ। ଆଦୁରୁ ଆମେ 10ଟି ପିଲାମାନଙ୍କୁ ସିଲେକ୍ଟ କରିଥିଲେ ବେସ୍ଡ ଅପନ୍ ତାଙ୍କର ଟେକ୍ନିକାଲ୍ ନଲେଜ୍, ମ୍ୟାନେଜମେଣ୍ଟ ଲେଭେଲ୍, ଏହି ପ୍ରକାର ଅନ୍ୟାନ୍ୟ ଜିନିଷ ଦେଖି ଆମେ ତାଙ୍କୁ ସିଲେକ୍ଟ କଲେ। ଆଉ ଏଇ ଟିମ୍ ଗୋଟେ ପ୍ରପୋଜାଲ୍ ପଠାଇଲେ ନାସାକୁ, ନାସା ତାପରେ ତା'ର ବହୁତ ପଟେନ୍ସିଆଲ୍ ଦେଖିଲା ପ୍ରପୋଜାଲ୍ର। ଆମକୁ ଇନ୍ଭିଟେସନ୍ କଲେ କି ଆପଣ ନେକ୍ସଟ ବର୍ଷ ଆସନ୍ତୁ ଆଉ ନାସା ରୋଭର୍ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରନ୍ତୁ। April 2021କୁ ଆମକୁ ନାସାକୁ ଇନ୍ଭିଟେସନ୍ ଦିଆଯାଇଛି, ଆମେ ସେଠି ଯାଇକି ରିପ୍ରେଜେଣ୍ଟ କରିବୁ ଇଣ୍ଡିଆକୁ। ଇଏ ତ ଆକ୍ଚୁଆଲି ବହୁତ ହି ଜ୍ୟାଦା ଖୁସି କି ବାତ୍ ହେ। ସବସେ ପହଲେ ଖୁସି କି ବାତ୍ ତ ୟେ ଥି କି ହମନେ ଜୋ ପହଲି ବାର ପ୍ରପୋଜାଲ୍ ଡାଲା ଅର୍ ପ୍ରପୋଜାଲ୍ ହମାରା ଆକ୍ସେପ୍ଟ ହୋ ଗ୍ୟା। ଅର୍ ଦୂସରି ବାର ଜବ୍ ହମ ଖୁଦ୍ ହମାରେ ଆଖୋ କେ ସାମନେ ହମ ଦେଖେ କି ରୋଭର୍ ବନ୍ ଗ୍ୟା ହେ, କମ୍ପ୍ଲିଟ୍ ହୋ ଗ୍ୟା ଅର୍ ଫେବୃଆରୀ ଏଣ୍ଡ ତକ୍ ୟେ ପୁରା ହି କମ୍ପ୍ଲିଟ୍ ଆଏଗା, ତ ୟେ ହମାରେ ଲିଏ ବହୁତ ହି ବଡ଼ା ଅଚିଭମେଣ୍ଟ ହେ। ତେବେ ଆଗାମୀ April 15ରେ ଏହି ଟିମ୍ ନାସା ଅଭିମୁଖେ ଯାତ୍ରା କରିବାକୁ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ରୋବୋଟ୍ ବେଶ୍ ଆଦୃତ ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।